ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟବ୍ରତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି RBS ଓଡ଼ିଶାରେ। ସୋ ଆଜ୍ ୟୁ ନୋ ଦାଟ ଆମେମାନେ 1000 MCQ ସିରିଜ ଡିସ୍କସନ୍ କରୁଥିଲେ, ଯେଉଁଥିରେ ଆମେ ଇଣ୍ଡିଆନ୍ ପଲିଟିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଣ୍ଡ ଗଭର୍ଣ୍ଣର୍ର ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସନ୍ କରିଛେ। ସୋ ଆମେ ଅଲରେଡ଼ି 2ଟା ପାର୍ଟ ଡିସ୍କସନ୍ କରିସାରିଛେ, ଏଇଟା ଆମର ଲାଷ୍ଟ ପାର୍ଟ, ଦ୍ୟାଟ୍ ଇଜ୍ ପାର୍ଟ ନମ୍ବର 3। ଆର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ ଫର୍ ୟୋର୍ ରିଭିଜନ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ, ବଟ୍ ବିଫୋର୍ ଦାଟ୍ ଇଫ୍ ୟୁ ଆର୍ ନ୍ୟୁ ଟୁ ଦ ଚ୍ୟାନେଲ ଦେନ୍ ସବସ୍କ୍ରାଇବ୍ ଟୁ RBS ଓଡ଼ିଶା। सो अब फर्स्ट क्वेश्चन, दैट मीन्स ये आम जो प्रीवियसली पार्ट टू रे 20 क्वेश्चन, यहाँ आम 21 रु स्टार्ट है। द प्रेसिडेंट कैन रिमूव फ्रॉम ऑफिस बाय प्रोसेस ऑफ इम्पीचमेंट फॉर वायलेशन ऑफ कॉन्स्टिट्यूशन कंसीडर द फॉलोइंग स्टेटमेंट। देखो फर्स्ट जिनस ना ये स्टेटमेंट बा क्वेश्चन लिखाई ना, क्वेश्चन इटसेल्फ आपको आउ गोटे क्वेश्चन जेनेरेसन कर, आम फर्दर देखा आगे ये जो लिखाई प्रेसिडेंट कैन बी रिमूव फ्रॉम ऑफिस बाय प्रोसेस ऑफ इम्पीचमेंट। फर्स्ट है इम्पीचमेंट आम क्या आनीचे, दैट इज ଆମେରିକା। ଓକେ, ଆଣ୍ଡ ଏଇଟା ଆର୍ଟିକଲ ଆମର କେତେରେ ଲେଖା ହେଇଛି, ଦ୍ୟାଟ୍ ଇଜ୍ ଆର୍ଟିକଲ 61ରେ ମେନ୍ସନ୍ କରାଯାଇଛି। କ'ଣ ପାଇଁ ଆମେ ଇମ୍ପିଚମେଣ୍ଟ କରାଯାଇପାରିବ ପ୍ରେସିଡେଣ୍ଟକୁ, ଓନ୍ଲି ଫର୍ ଦ ଭାଇଲେସନ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍, ଆଉ କୌଣସି ବି ମିନ୍ସ ନାହିଁ, ଏଇ ଗୋଟେ ହିଁ ମିନ୍ ଅଛି, ଏଇଟା ମନେ ରଖିବେ। କନଷ୍ଟିଟ୍ୟୁସନ୍ ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟ ଇନ୍ ଦିସ୍ ରିଗାର୍ଡ, କନଷ୍ଟିଟ୍ୟୁସନ୍ ଡଜ୍ ନଟ୍ ଡିଫାଇନ୍ ଦ ମିନିଂ ଅଫ୍ ଦ ଫେଜ୍ ଭାଇଲେସନ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍। ମାନେ ଏଠି କୁହାହେଉଛି କି କନଷ୍ଟିଟ୍ୟୁସନ୍ କାହାର, ଆମର ଯେଉଁ ଭାଇଲେସନ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍ ଲେଖାହେଇଛି ନା, ଆର ଡେଫିନେସନ୍ କିଛି ମେନ୍ସନ୍ କରିନି କି କେଉଁ ଜିନିଷଟା କଲେ ଆମେ କହିବା କି ସେ ଭାଇଲେସନ୍ କଲେ କାହାର କନ୍ଷ୍ଟିଟ୍ୟୁସନ୍ର। ଦିସ୍ ଇଜ୍ କରେକ୍ଟ। ଯେମିତି ଆମର ହେଇଗଲା କ'ଣ, ଅନ୍ଟଚେବିଲିଟି, ଯେଉଁ ଆମର ଆର୍ଟିକଲ 17ରେ ଲେଖାହେଇଛି, ବଟ୍ ତାକୁ ଡିଫାଇନ୍ କରିନି କନ୍ଷ୍ଟିଟ୍ୟୁସନ୍, ଆମର ତାକୁ ଡିଫାଇନ୍ କରିନି କି କାହାକୁ ଆମେ ଅନ୍ଟଚେବିଲିଟି ବୋଲି କହିବା। ଲାଇକ୍ ଦ୍ୟାଟ୍ ବେସିକ୍ ଷ୍ଟ୍ରକ୍ଚର୍ ତାକୁ ବି ଡିଫାଇନ୍ କରାଯାଇନି, ଏତେ କିଛି ଜିନିଷ ମନେ ରଖିବେ। ଦେନ୍ ସେକେଣ୍ଡ ଆମର ରହିଲା କ'ଣ, ଦ ଇମ୍ପିଚମେଣ୍ଟ ଚାର୍ଜେସ୍ ବି ଇନିସିଏଟେଡ୍ ସୁଡ଼୍ ବି ସାଇନ୍ ବାଇ 100 MPs। ଓକେ, ଏଠି କହିଛି କେତେ ଜଣ MP ଦ୍ୱାରା ସାଇନ୍ କରିବା ଦରକାର, 100 MPs ଇନ୍ କେସ୍ ଅଫ୍ ଲୋକସଭା ଆଣ୍ଡ 50 MPs ଇନ୍ କେସ୍ ଅଫ୍ ରାଜ୍ୟସଭା। ଦିସ୍ ଇଜ୍ ରଙ୍ଗ୍। ଆକ୍ଚୁଆଲି ଦେଖନ୍ତୁ 100 and 50 ବୋଲି ସେଭଳିଆ କିଛି ମେନ୍ସନ୍ କରାହେଇନି, ଅଲଦୋ ନିୟରଲି ଆପଣଙ୍କୁ ଏ ନମ୍ବରଟା ସମାନ ଦେଖାହଉଥିବ। ଏଇଟା ଲେଖାହେଇଛି କେତେ, ଦ୍ୟାଟ୍ ଇଜ୍ 1/4। ଠିକ୍ ଅଛି, 1/4 ଅଫ୍ ଦ ମେମ୍ବର କ'ଣ କରିବା ଦରକାର, ତାକୁ ସାଇନ୍ କରିବା ଦରକାର। ଆଣ୍ଡ ଏ ଯେଉଁ ଇମ୍ପିଚମେଣ୍ଟ ପ୍ରୋସେସ୍ ଅଛି, ଇଟ୍ କ୍ୟାନ୍ ବି ଷ୍ଟାର୍ଟେଡ୍ ଫ୍ରମ୍ ବୋଥ୍ ଲୋକସଭା ଆଣ୍ଡ ରାଜ୍ୟସଭା। ତ ସେଇଥିପାଇଁ ଆମ ଷ୍ଟେଟମେଣ୍ଟ 2ଟା କ'ଣ ହେଲା, ଭୁଲ ହେଇଗଲା। ଦେନ୍ ଥାର୍ଡ ନମ୍ବର ଷ୍ଟେଟମେଣ୍ଟ, ଦ ଇମ୍ପିଚମେଣ୍ଟ ଇଜ୍ ଏ କ୍ୱାସି ଜୁଡ଼ିସିଆଲ ପ୍ରୋସିଜର ଇନ୍ ଦ ପାର୍ଲାମେଣ୍ଟ। ଦିସ୍ ଇଜ୍ ଆବସୋଲ୍ୟୁଟଲି କରେକ୍ଟ। ଯେଉଁ ଇମ୍ପିଚମେଣ୍ଟ ଅଛି, ଏଇଟା ଆମର କ'ଣ, ଗୋଟେ କ୍ୱାସି ଜୁଡ଼ିସିଆଲ ପ୍ରୋସିଜର। ଠିକ୍ ଅଛି, ସୋ ଏଠି ଆମର କେଉଁଟା କରେକ୍ଟ ହେଇଗଲା, 1 and 3, ଦ୍ୟାଟ୍ ଇଜ୍ ଅପସନ୍ ନମ୍ବର ବି ଇଜ୍ ଦ କରେକ୍ଟ ଆନ୍ସର। ଦେନ୍ ଦ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମେ ଜାଣିଛେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଣ୍ଡ ଗଭର୍ଣ୍ଣର ବିଷୟରେ ଡିସ୍କସନ୍ କରୁଛେ। ଯେ ଯେତେ ପ୍ରକାର କୋଶ୍ଚିନ୍ ବନିପାରିବ ଆମେ ଏଇଟାକୁ, ଏ ଯେଉଁ 60 କୋଶ୍ଚିନ୍ସ ରହିଲା ଆର, ତ ସେଥିରେ ଆମେ ଟୋଟାଲ ଡିସ୍କସନ୍ କରିଛେ। ଏ ଯଦି 60ଟା କୋଶ୍ଚିନ୍ ଆପଣମାନେ କରିଦେବେ ନା, ଦେନ୍ ଆପଣଙ୍କୁ ଲକ୍ଷ୍ମୀବାନ ପଢ଼ିବାକୁ ପଡ଼ିବନି ଫର୍ଦର। ଏଇ କୋଶ୍ଚିନ୍ରେ ଆପଣଙ୍କର ଯେଉଁ ଓସି, ଏଥିରୁ ଯାହା ବି କୋଶ୍ଚିନ୍ ଆସିବ OCSରେ କିମ୍ବା UPSCରେ, ୟୁ କ୍ୟାନ୍ ସଲ୍ଭ ଇଟ୍ ଇଜିଲି। ତ ଭାଇସ୍ ପ୍ରେସିଡେଣ୍ଟ ବିଷୟରେ କ'ଣ ପଚାରିଛି, ଇଟ୍ ଇଜ୍ ଇଲେକ୍ଟେଡ୍ ବାଇ ଦ ମେମ୍ବର ଅଫ୍ ଦ ଇଲେକ୍ଟୋରାଲ କଲେଜ କନ୍ସିଷ୍ଟିଂ ଅଫ୍ ଦ ଇଲେକ୍ଟୋରାଲ ମେମ୍ବର ଅଫ୍ ବୋଥ୍ ହାଉସ୍ ଅଫ୍ ଦ ପାର୍ଲାମେଣ୍ଟ। ଦ୍ୟାଟ୍ ମିନ୍ସ ଯେଉଁ ଇଲେକ୍ସନ୍ ହୁଏ ଭାଇସ୍ ପ୍ରେସିଡେଣ୍ଟ, ସେଥିରେ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ରେ ବୋଥ୍ ହାଉସ୍ ଅଫ୍ ଦ ପାର୍ଲାମେଣ୍ଟର ଯେଉଁ ଆମର MP ଅଛନ୍ତି, ସେମାନେ କ'ଣ କରନ୍ତି, ମେମ୍ବର୍ସ ମାନେ ପାର୍ଟିସିପେଟ୍ କରନ୍ତି। ଦିସ୍ ଇଜ୍ ଆବସୋଲ୍ୟୁଟଲି କରେକ୍ଟ। ଆଣ୍ଡ ଏଇଟା ଆମେ ବହୁତ ଥର ଦେଖିସାରିଛେ, ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ଅଛି ସେଥିରେ ଆମେ ବହୁତ ଥର ଡିସ୍କସନ୍ କରିସାରିଛେ। ଆଣ୍ଡ କ୍ୟାନ୍ ବି ରିମୁଭ୍ ବାଇ ରିଜୁଲ୍ୟୁସନ୍ ପାସ୍ ବାଇ 2/3 ମେମ୍ବର୍ସ ଅଫ୍ ଦ ରାଜ୍ୟସଭା ଆଣ୍ଡ ଆଗ୍ରିଡ୍ ବାଇ ଲୋକସଭା। ବଟ୍ ଏ ଯେଉଁ ସେକେଣ୍ଡ ଷ୍ଟେଟମେଣ୍ଟଟା ଅଛି, ସେକେଣ୍ଡ ଷ୍ଟେଟମେଣ୍ଟଟା ଆମର ଭୁଲ ହେଇଗଲା। କାହିଁକି ଭୁଲ ହେଇଗଲା ନା, ଯେଉଁ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛି, ଭାଇସ୍ ପ୍ରେସିଡେଣ୍ଟଙ୍କର ଯେଉଁ ରିମୁଭାଲ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଭାଇସ୍ ପ୍ରେସିଡେଣ୍ଟ ହେଲା କିଏ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ରାଜ୍ୟସଭାର ଚେୟାରମ୍ୟାନ୍। ତ ତାଙ୍କୁ ଯେଉଁ ରିମୁଭ୍ କରାଯିବ ସେଇଟା ଆମର ହେଲା କେତେ, ଦ୍ୟାଟ୍ ଇଜ୍ ଆବସୋଲ୍ୟୁଟ୍ ମେଜରିଟିରେ, ମନେ ରହିଲା ଆବସୋଲ୍ୟୁଟ୍ ମେଜରିଟି, ଦ୍ୟାଟ୍ ମିନ୍ସ ଆମର 50%ରୁ ଅଧିକା ଭୋଟ୍ ଦରକାର ତାଙ୍କୁ ରିମୁଭ୍ କରିବା ପାଇଁ। ତ ଏଇଟା ହେବନି, 2/3 ମେମ୍ବର ଏଇଟା ହେବନି। ସୋ ଓନ୍ଲି 1 ଇଜ୍ ଦ କରେକ୍ଟ ଆନ୍ସର ହିୟର୍। ଦେନ୍ 23rd ନମ୍ବର କୋଶ୍ଚିନ୍, ଜଷ୍ଟ ମିନିଟ୍, ମୁଁ ମୋ ପେନ୍ର କଲର୍ଟାକୁ ଚେଞ୍ଜ କରିଦିଏ। ଓକେ, 23rd ନମ୍ବର କୋଶ୍ଚିନ୍, କନ୍ସିଡର୍ ଦ ଫଲୋଇଂ ଷ୍ଟେଟମେଣ୍ଟ, ଦ ଇନ୍ଡାଇରେକ୍ଟ ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଇଜ୍ ଇନ୍ ହାର୍ମୋନି ୱିଥ୍ ଦ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଆମେ ଜାଣିଛେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେଇଟା କ'ଣ ନା, ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଆମେ ଏଇଟାକୁ କାହାଠାରୁ ନେଇଛେ, ଦ୍ୟାଟ୍ ଇଜ୍ ଫ୍ରମ୍ UK। କାହିଁକି UK ଠାରୁ ନେଇଛେ ନା, ଆମର UK ହେଲା ଉତ୍ତରାଖଣ୍ଡ ନୁହଁ, ଆମର ୟୁନାଇଟେଡ୍ କିଙ୍ଗଡମ୍। ଆମେ କଲୋନୀ ଥିଲେ କାହାର ନା, ବ୍ରିଟିଶର୍ସ ମାନଙ୍କର କଲୋନୀ ଥିଲେ ଫର୍ ଏ ଲଙ୍ଗ୍ ପିରିୟଡ଼। ତ ତାଙ୍କର ଯେତେକ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ ଥିଲା ବା ଆଡ଼ମିନିଷ୍ଟ୍ରେଟିଭ୍ ତାଙ୍କର ଯେତେକ କରାହଉଥିଲା ଯେଉଁ ଯେଉଁ ପ୍ରୋସେସ୍ରେ, ଆମକୁ ସେଇଟା ଇଜି ହେବ।
ଆଡପ୍ଟ କରିବା ପାଇଁ, ଆଣ୍ଡ ତାଙ୍କ ପାଖରେ ପାର୍ଲିଆମେଣ୍ଟାରୀ ସିଷ୍ଟମ ଥିଲା, ସେଥିପାଇଁ ଆମେ ସେଇଟାକୁ ପାର୍ଲିଆମେଣ୍ଟାରୀ ସିଷ୍ଟମକୁ ଆଡପ୍ଟ କରିଥିଲେ, ଯେଉଁଥିରେ ଆମର କିଏ ରହିବ, ଦ୍ୟାଟ୍ ଇଜ୍ ଲୋକସଭା, ରାଜ୍ୟସଭା, ଆଣ୍ଡ ଆମର ରହିବ କିଏ, ପ୍ରେସିଡେଣ୍ଟ। ଠିକ୍ ଅଛି, ସୋ ଏଇଟା ଠିକ୍ ଅଛି। ଆମର ଇଲେକ୍ସନ୍ ହୁଏ କାହା ସହିତ, ନା ପ୍ରେସିଡେଣ୍ଟଙ୍କର ଇଣ୍ଡାଇରେକ୍ଟ ଇଲେକ୍ସନ୍ ହୁଏ, ଆଣ୍ଡ ଦ୍ୟାଟ୍ ଇଜ୍ ଇନ୍ ହାର୍ମୋନି ୱିଥ୍ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ। ଯେଉଁଟା ୟୁକେରେ ହୁଏ, ଆମର କ'ଣ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟରେ ଆମର ପ୍ରେସିଡେଣ୍ଟ ରହୁଛନ୍ତି, ତାଙ୍କର ରହିବେ କିଏ, ଦ୍ୟାଟ୍ ଇଜ୍ କିଙ୍ଗ କିମ୍ବା କୁଇନ୍। ଠିକ୍ ଅଛି, ଦ ଇଣ୍ଡାଇରେକ୍ଟ ଇଲେକ୍ସନ୍ ମେକ୍ସ ଦ ପ୍ରେସିଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ଅଫ୍ ୟୁନିଅନ୍ ଆଣ୍ଡ ଦ ଷ୍ଟେଟ୍ସ ଇକ୍ୱାଲି। ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଠି ଆପଣ ପଢ଼ନ୍ତୁ, ଦ ଇଣ୍ଡାଇରେକ୍ଟ ଇଲେକ୍ସନ୍ ଅଫ୍ ଦ ପ୍ରେସିଡେଣ୍ଟ, ତ ପ୍ରେସିଡେଣ୍ଟଙ୍କର ଯେଉଁ ଇଣ୍ଡାଇରେକ୍ଟ ଇଲେକ୍ସନ୍ ଅଛି, ତାଦ୍ୱାରା ପ୍ରେସିଡେଣ୍ଟ କାହା ରିପ୍ରେଜେଣ୍ଟେଟିଭ୍ କାହାର ହେବେ, ୟୁନିଅନ୍ର ବି ହେବେ ଆଣ୍ଡ ଷ୍ଟେଟ୍ର ବି ହେବେ। ଦ୍ୟାଟ୍ ଇଜ୍ କରେକ୍ଟ, କାହିଁକିନା ଆମର ଜାଣିଛେ ଇଣ୍ଡିଆଟା ହେଲା କ'ଣ, ଗୋଟେ ୟୁନିଅନ୍ ଅଫ୍ ଦ ଷ୍ଟେଟ୍ସ, ତ ୟୁନିଅନ୍ର ଯଦି ରିପ୍ରେଜେଣ୍ଟେଟିଭ୍ ହେଲେ, ତା'ମାନେ ଷ୍ଟେଟ୍ର ବି ସେ ରିପ୍ରେଜେଣ୍ଟେଟିଭ୍ ହେଲେ। ଆମେ କହିପାରିବା କି ସେ ଇଣ୍ଡିଆର ଓନ୍ଲି ପ୍ରେସିଡେଣ୍ଟ, ଓଡ଼ିଶାର ନୁହଁ, ସେମିତି ତ କହିପାରିବାନି ନା। ତ ସେ ହିସାବରେ ଆମର ସି ହେଇଯିବ ରାଇଟ୍ ଆନ୍ସର୍, ୱିଥ୍ ରେଫରେନ୍ସ ଟୁ ଦ ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର ବାଇ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ କରନ୍ତି, ବାଇ ଦ ଆପଏଣ୍ଟମେଣ୍ଟ କରନ୍ତି କିଏ, ପ୍ରେସିଡେଣ୍ଟ, ରାଇଟ୍। ଫାର୍ଷ୍ଟ ଷ୍ଟେଟମେଣ୍ଟ, ହି ସୁଡ୍ ବି ଏ ପର୍ସନ୍ ହୁ ହାଜ୍ ନଟ୍ ଟେକେନ୍ ଟୁ ଗ୍ରେଟ୍ ପାର୍ଟ ଇନ୍ ପଲିଟିକ୍ସ ଜେନେରାଲି ଆଣ୍ଡ ପାର୍ଟିକୁଲାର୍ଲି ଇନ୍ ଦ ରିସେଣ୍ଟ ପାଷ୍ଟ। ଦ୍ୟାଟ୍ ଇଜ୍ କରେକ୍ଟ। ଆମର ଏଇଟା କୁହାହେଇଛି କ'ଣ, କୋଶ୍ଚିନ୍ ପଚାରିଛି ସରକାରିଆ କମିଶନ ଉପରକୁ ନେଇକି, ସରକାରିଆ କମିଶନର ରେକମେଣ୍ଡେସନ୍ କ'ଣ କ'ଣ ଥିଲା, ସେଇ ବିଷୟରେ କୋଶ୍ଚିନ୍ ପଚରା ହେଇଛି। ସୋ ସରକାରିଆ କମିଶନର ରେକମେଣ୍ଡେସନ୍ ଏଇଆ ଥିଲା କି ସେ ଯେଉଁ ଲୋକ ଯିଏ ବି ଗଭର୍ଣ୍ଣର ହିସାବରେ ଆପଏଣ୍ଟମେଣ୍ଟ କରାଯିବ, ସେ ପଲିଟିକ୍ସରେ ତାଙ୍କର ଜେନେରାଲି କୌଣସି ପାର୍ଟ ନଥିବ, କୌଣସି ଟେକେନ୍ ମାନେ ଲେଖାହେଇଛି ନା ଟେକେନ୍ ଟୁ ଗ୍ରେଟ୍ ପାର୍ଟ ଇନ୍ ଦ ପଲିଟିକ୍ସ ନେଇନଥିବେ, କିମ୍ବା ରିସେଣ୍ଟଲି କେଉଁ ପଲିଟିକାଲ ପାର୍ଟି ସହିତ କିମ୍ବା ଇଲେକ୍ସନ୍ ସହିତ ଜଡ଼ିତ ନଥିବେ। ଦିସ୍ ଇଜ୍ କରେକ୍ଟ। ସେକେଣ୍ଡ ଷ୍ଟେଟମେଣ୍ଟ, ହି ସୁଡ୍ ବି ଆନ୍ ଏମିନେଣ୍ଟ ପର୍ସନ୍ ଇନ୍ ସମ୍ ଡୋମେନ୍, ଦ୍ୟାଟ୍ ଇଜ୍ ଅଲ୍ସୋ କରେକ୍ଟ। ତାଙ୍କର କୌଣସି ଫିଲ୍ଡରେ ଗୋଟେ ବହୁତ ଭଲ ନାଁ ଥିବ, ସେକେଣ୍ଡ ଷ୍ଟେଟମେଣ୍ଟଟା କରେକ୍ଟ ହେଇଗଲା। ହି ମେ ବି ବିଲଙ୍ଗ୍ ଟୁ ଦ ଷ୍ଟେଟ୍ ହୋୟାର୍ ହି ୱିଲ୍ ବି ଆପଏଣ୍ଟେଡ୍, ହି ମେ ବିଲଙ୍ଗ୍ ଟୁ ଦ ଷ୍ଟେଟ୍, ଦିସ୍ ଇଜ୍ ଇନକରେକ୍ଟ। ସେ ସେ ଷ୍ଟେଟ୍ରୁ ହେବା କଥା ନୁହଁ। ସପୋଜ୍ ଓଡ଼ିଶାରୁ, ଓଡ଼ିଶାର ଗଭର୍ଣ୍ଣର ଓଡ଼ିଶାରୁ ହେଇନଥିବେ, ତାଙ୍କର ଯେଉଁ ଅରିଜିନ୍ ବା ଷ୍ଟେଟ୍ ଯେଉଁଟା ଥିବ ସେଇଟା ଓଡ଼ିଶା ହେଇନଥିବ। ଏଇଟା ରେକମେଣ୍ଡେସନ୍ ଥିଲା କାହାର, ସରକାରିଆ କମିଶନର। ସୋ ଏଠି ଆମର ୱାନ୍ ଆଣ୍ଡ ଟୁ ଓନ୍ଲି କରେକ୍ଟ ନେଇଯିବ। ଦେନ୍ କନ୍ସିଡର୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଏବାଉଟ୍ ଦ ପ୍ରେସିଡେଣ୍ଟ ରୁଲ୍। ପ୍ରେସିଡେଣ୍ଟ ରୁଲ୍ ଆମର କେଉଁଠି ମେନ୍ସନ୍ କରାଯାଇଛି, କନ୍ଷ୍ଟିଟ୍ୟୁସନ୍ରେ 356ରେ ଆମେ ପ୍ରେସିଡେଣ୍ଟ ରୁଲ୍ ଲଗେଇ ପାରିବା। ଏ ଲ ଅଣ୍ଡର ଦ ପ୍ରେସିଡେଣ୍ଟ ରୁଲ୍ ଇଜ୍ କୋ ଟର୍ମିନସ୍। କୋ ଟର୍ମିନସ୍ ମାନେ ହେଲା କ'ଣ, ଟର୍ମିନେଟ୍ କରାଯାଇପାରିବ ୱିଥ୍ ଦ ଡ୍ୟୁରେସନ୍ ଅଫ୍ ଦ ପ୍ରୋକ୍ଲେମେସନ୍। ଦ୍ୟାଟ୍ ମିନ୍ସ ଯେତିକି ସମୟ ପ୍ରେସିଡେଣ୍ଟର ରୁଲ୍ ରହିବ, ସେତିକି ସମୟ ଯାଏ ଲଟା ଭ୍ୟାଲିଡେଟ୍ ରହିବ। ଦିସ୍ ଇଜ୍ ଆବସୋଲ୍ୟୁଟଲି ରଙ୍ଗ। କାହିଁକି ନା, ଯେଉଁ ଲ ବନାଯିବ, ପ୍ରେସିଡେଣ୍ଟ ଯେତେବେଳେ ବନେଇବେ, ସେତେବେଳେ ସେ ଲଟା କୋର୍ଟ ଟର୍ମିନସ୍ ରହିବ ଆଣ୍ଡ ତା'ପରେ ଯାଏ ବି ରହିପାରିବ। ଇଫ୍ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଅଛି, SLA, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି, ସିଏ ଯଦି ତାକୁ ଆକ୍ସେପ୍ଟ ବି କଲା, ତାହେଲେ ବି ସେ ଲଟା କ'ଣ ଫର୍ଦର ଆମର ଆକ୍ଟ ହିସାବରେ ବନିପାରିବ। ତ ଏଠି ଏଠି ଯେଉଁ ଲେଖା ହେଇଛି କି କୋ ଟର୍ମିନସ୍ ଟର୍ମିନାଲ ହେଇଯିବ କେତେବେଳେ, ଯେତେବେଳେ ପ୍ରୋକ୍ଲେମେସନ୍ ସରିଯିବ, ଦ୍ୟାଟ୍ ମିନ୍ସ ଆପଣଙ୍କର ଏମର୍ଜେନ୍ସି ଯେତେବେଳେ ସରିଯିବ, ପ୍ରେସିଡେଣ୍ଟ ରୁଲ୍ ଯେତେବେଳେ ଉଠାଯିବ, ସେତେବେଳେ ସେ ଲଟା ଭଙ୍ଗ ହେଇଯିବ। ଦିସ୍ ଇଜ୍ ଅନ୍କରେକ୍ଟ। ଦ କନ୍ଷ୍ଟିଟ୍ୟୁସନାଲ୍ ପୋଜିସନ୍, ପାୱାର ଆଣ୍ଡ ଫଙ୍କସନ୍ ଅଫ୍ ଦ କନ୍ସର୍ଣ୍ଣ ଷ୍ଟେଟ୍ ହାଇକୋର୍ଟ ଡଜ୍ ନଟ୍ ଅଣ୍ଡର ଗୋ ଏନି ଚେଞ୍ଜେସ୍ ଡ୍ୟୁରିଂ ଦ ପ୍ରେସିଡେଣ୍ଟ ରୁଲ୍। ଦିସ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଏଇଟା କରେକ୍ଟ ବି ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗିବ, ସେତେବେଳେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ନା, ଷ୍ଟେଟ୍ର ହାଇକୋର୍ଟ, ଠିକ୍ ଅଛି, ହାଇକୋର୍ଟର କୌଣସି ଚେଞ୍ଜେସ୍ ହେବ ନାହିଁ। ଦିସ୍ ଇଜ୍ କରେକ୍ଟ। ଇଟ୍ ହାଜ୍ ନୋ ଇଫେକ୍ଟ ଅନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଟୁ ଦ ସିଟିଜେନ୍। ଆପଣଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଲୋକମାନଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଥିରେ ବି କୌଣସି ଚେଞ୍ଜେସ୍ ହେବନି। ବଟ୍ ଇନ୍ କେସ୍ ଅଫ୍ ଆପଣଙ୍କ ନ୍ୟାସନାଲ୍ ଏମର୍ଜେନ୍ସି, ନ୍ୟାସନାଲ୍ ଏମର୍ଜେନ୍ସି, ସେତେବେଳେ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ହେଇପାରିବ, ବୁଝିଲା। ଦେନ୍ ହୁଇଚ୍ ଅଫ୍ ଦ ଫଲୋଇଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହାଜ୍ ଆକ୍ଟେଡ୍ ଆଜ୍ ଏ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଭ୍ୟାରିଏସ୍ PCSରେ ପଚାରିଛି, ଇନକ୍ଲୁଡିଂ ଓଡ଼ିଶାରେ, ଠିକ୍ ଅଛି। ଆମର ଯେଉଁ OPSC ଅଛି, OPSCରେ ASO ଏକ୍ଜାମ୍ ହେଇଗଲା, ଠିକ୍ ଅଛି, ହାଇକୋର୍ଟ ASO, OSSC, SSCରେ ତ ବହୁତ ଥର ପଚାରିସାରିଛି କ୍ୱେଶ୍ଚିନ୍, ଠିକ୍ ଅଛି। ସୋ ତାଙ୍କ ଭିତରୁ କିଏ ଆପଣଙ୍କର ପ୍ରେସିଡେଣ୍ଟ ହିସାବରେ ହେଇଥିଲେ, ତ ଏମାନେ ସମସ୍ତେ ଲାଗିଲେ SCGI, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆମେ ଜାଣିଛେ ପ୍ରେସିଡେଣ୍ଟ ରହିଲେ, ଯଦି ପ୍ରେସିଡେଣ୍ଟର ସିଟ୍ ଭ୍ୟାକେଣ୍ଟ ହେଲା, ତାହେଲେ ଭାଇସ୍ ପ୍ରେସିଡେଣ୍ଟ ହେବ, ପ୍ରେସିଡେଣ୍ଟ ହିସାବରେ କାମ କରିବେ। ଯଦି ଭାଇସ୍ ପ୍ରେସିଡେଣ୍ଟର ସିଟ୍ ବି ଭ୍ୟାକେଣ୍ଟ ରହିଲା, ତାହେଲେ CGI ଆକ୍ଟ କରିବେ କାହା ହିସାବରେ, ନା ପ୍ରେସିଡେଣ୍ଟ ହିସାବରେ ଆକ୍ଟ କରିବେ। ଆଣ୍ଡ ଏଇଟା ଆମର କିଏ ହେଇଥିଲେ, ମିଷ୍ଟର ଏମ୍ ହିଦାୟତୁଲ୍ଲା ଯିଏ ଥିଲେ, ସିଏ ଆମର CGI ଥିଲେ। ଆଣ୍ଡ 1969ରେ ସେ ବନିଥିଲେ କ'ଣ, ପ୍ରେସିଡେଣ୍ଟ ବନିଥିଲେ ଫର୍ ଦ ଫାର୍ଷ୍ଟ ଟାଇମ୍।
सो व्हिच ऑफ द फॉलोइंग स्टेटमेंट इज करेक्ट. द प्रेसिडेंट मे कंटिन्यू टू ए मेंबर ऑफ इवन आफ्टर अज्यूमिंग द चार्जेस ऑफ द प्रेसिडेंट ऑफिस. दिस इज इनकरेक्ट. कहीं ना आम वेरियस थर डिस्कसन कर सारे कि कौन ऑफिस ऑफ प्रॉफिट न थी. द प्रेसिडेंट इज नॉट बेड. से तो बेयर हे ना ऑफिस ऑफ प्रॉफिट न रहा. द प्रेसिडेंट इज एंटाइटल्ड टू यूज हिज ऑफिस रेसिडेंट ओनली ऑन पेमेंट. पेमेंट देखिए से रही कि राष्ट्रपति भवन में निजे क्वेश्चन पढ़ ही बुझीपार ना नहीं. सो यटा भी भूल. द एमुलमेंट एंड अलाउंसेस ऑफ द प्रेसिडेंट शैल नॉट बी डिमिनिश्ड ड्यूरिंग हिज टर्म ऑफ ऑफिस. दैट मीन्स यहाँ करेक्ट अच्छी एंड यटा को भी आम वेरियस थर डिस्कसन कर सारे. तो एक क्वेश्चन बाई जो डी कौन लिखाई सपोज प्रेसिडेंट 2018 कहले बनले 2020 सपोज 5 लाख पर मंथ मिलू आम कहीपर कि 3 लाख पर मंथ मिल कि अलाउंसेस कौन सी कमे दबा आम एटा हो पार टर्म ऑफ ऑफिस रे. ओके तो एटा करेक्ट अच्छे डी इज द राइट आंसर. देन व्हेन द वाइस प्रेसिडेंट ऑफिशिएट्स एज प्रेसिडेंट दैट मीन्स जितेबाला वाइस प्रेसिडेंट एक्ट्स एज ए प्रेसिडेंट ही ड्रॉज द सैलरी ऑफ व्हाट. ऑब्वियसली जो वाइस प्रेसिडेंट प्रेसिडेंट बनजे सैलरी मिले प्रेसिडेंट कर ठीक अच्छे. देन व्हिच ऑफ द फॉलोइंग इज ट्रू इन कंटेक्स्ट ऑफ प्रेसिडेंट. कोटा प्रेसिडेंट का कंटेक्स्ट ट्रू अच्छी देखो ये जो क्वेश्चन गुड़ाक अच्छे ना ये जो सेट रे मोस्टली आम जो प्रीवियस दुटा सेट अच्छे ना पार्ट वन एंड पार्ट टू से डिटेल से डिस्कसन कर सारे तो सहीटा देखीदे एंड ये क्वेश्चन गुड़ा आपको बहुत इजी लगे. सो प्रेसिडेंट का केस रे कोटा ठीक अच्छे. ही एड्रेसेस द फर्स्ट सेशन ऑफ द पार्लियामेंट आफ्टर इच इलेक्शन ऑफ द लोकसभा एंड एट द कमेंसमेंट ऑफ द फर्स्ट सेशन ऑफ द ईयर इच ईयर. दिस इज एब्सोल्युटली करेक्ट. ये आपको करेक्ट पचार तो आपको फास्ट ऑप्शन ही मिलगला करेक्ट. आम 2024 इलेक्शन हे ठीक अच्छे. इलेक्शन हूँ एवं तो इलेक्शन हो सारापर जो फर्स्ट सेशन हम फर्स्ट सेशन में आम प्रेसिडेंट कौन करेंगे ना आसवे फर्स्ट सेशन को आड्रेस करेंगे एंड 2025 जो गोटे इयर फाइनेंशियल ईयर होगा कि आप जो गोटे लिखाई कौन आफ्टर इच जनरल इलेक्शन एंड द कमेंसमेंट ऑफ द फर्स्ट सेशन ऑफ द इच ईयर सेतबेले भी आसवे किए प्रेसिडेंट आसवे कौन करेंगे ना आड्रेस करेंगे बुझेगा. 30 नंबर क्वेश्चन विथ रेफरेन्स टू द फॉलोइंग स्टेटमेंट्स कौटा ठीक अच्छे इनकरेक्ट अच्छे सरी ये आपको पचार हुई इज इनकरेक्ट. ओके हुई द फॉलोइंग स्टेटमेंट इज और आर वाइस प्रेसिडेंट इलेक्शन. वाइस प्रेसिडेंट रो इलेक्शन विषय में द इलेक्टोरल कॉलेज कंसिस्ट ऑफ ऑल मेंबर ऑफ राज्यसभा ओनली. ओके ओनली माने आउ थे पढ़े सो आउ थे पढ़ले आम जना पड़ा कौन एटा भूल बोली कहीं ना वाइस प्रेसिडेंट इलेक्शन रे आमर जतक भी रहा कि लोकसभा एंड राज्यसभा समस्ते कौन करेंगे पार्टिसिपेट करेंगे बोथ इलेक्टेड इलेक्टेड प्लस नोमिनेटेड. बट इन केस ऑफ आपन को प्रेसिडेंट प्रेसिडेंट को केस रे हमर जो नोमिनेटेड मेंबर अछन से माने कोन करबिनि पार्टिसिपेट करि परिबे नै बुझला. सो एटा त हमर भूल हेगला द नोमिनेटेड मेंबर ऑफ बोथ हाउस कैन आल्सो बी इंक्लूडेड इन द इलेक्टोरल कॉलेज. दिस इज करेक्ट. ओनली बी इज द राइट आंसर बट इट इज इनकरेक्ट पजाजे. ओके तो इनकरेक्ट कोडा हिजो ए हिज राइट आंसर. इट देखो ए भलिया क्वेश्चन आपनको कंफ्यूज करबो ऑल्दो आपनको आंसर जणा थिबो फिर भी भूल करके आसवे कहीं इनकरेक्ट पचारे आप जान लें कौन अच्छी करेक्ट ये अच्छी तो से बी मारदे पलि आसवे आमर गोटे माइंड सेट बन जाए जो आम क्वेश्चन सल्व करते हैं खाली करेक्ट करेक्ट देखिक जाए बट यूपीएससी पैटर्न से भाया हिं क्वेश्चन पकेब एंड ओपीएससी भी से भाया क्वेश्चन पकेब. 31 नंबर क्वेश्चन आम कौन कौन कनसीडर द फॉलोइंग स्टेटमेंट द इलेक्टोरल कॉलेज ऑफ द प्रेसिडेंट एंड वाइस प्रेसिडेंट आर सेम. इलेक्टोरल कॉलेज जब आम देखा प्रेसिडेंट एंड वाइस प्रेसिडेंट का समान कि आम एवे ही डिस्कसन कले सामान पार बट एटी वाइस प्रेसिडेंट का केस रे आमर एडिशन किए हे दैट इज इलेक्टेड मेंबर ऑफ बोथ हाउस. इलेक्टेड मेंबर ऑफ बोथ हाउस तो यहाँ तो भूल होगा कहीं ना सामान है अधिका गोटे आम एडिशन हो गला किए ना इलेक्टेड मेंबर एडिशन हो गले. वाइस प्रेसिडेंट कैन बी रिमूव्ड सिमिलर टू द सुप्रीम कोर्ट जज. नो आम फास्ट ही डिस्कसन करते फर्स्ट क्वेश्चन में सेकेंड क्वेश्चन आई गेस कि ତାଙ୍କୁ ଆବସୋଲ୍ୟୁଟ୍ ଆବସୋଲ୍ୟୁଟ୍ ମେଜରିଟିରେ ରିମୁଭ୍ କରାଯାଏ ଦ୍ୟାଟ୍ ମିନ୍ସ 50% ରୁ ଅଧିକା ଭୋଟ୍ରେ. ସୋ ଏଇଟା ବି ଭୁଲ ହେଇଗଲା. ଦ୍ୟାଟ୍ ମିନ୍ସ ଏଠି ପଚାରିଛି ଇନକରେକ୍ଟ ଏଗେନ୍. ତ ଇନକରେକ୍ଟ କେଉଁଟା ହେଲା ଦୁଇଟାକ ଇନକରେକ୍ଟ ବୋଥ୍ ଆର୍ ଇନକରେକ୍ଟ. ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହାଜ୍ ନୋ ଭିଟୋ ପାୱାର. ୱି ହାଭ୍ ଡିସ୍କସ୍ଡ ଇନ୍ ଦ ପ୍ରିଭିୟସ୍ ଭିଡ଼ିଓଜ୍ ଇଟ୍ ସେଲ୍ଫ ଆବାଉଟ୍ ଭାରିୟସ୍ ପାୱାର୍ସ ଗିଭେନ୍ ଟୁ ଦ ପ୍ରେସିଡେଣ୍ଟ. ତା ଭିତରୁ ଗୋଟେ ହେଲା ଭିଟୋ ପାୱାର ଯେଉଁଟା ଅଛି ଭିଟୋ ପାୱାର ଭିତରେ ପକେଟ୍ ଭିଟୋ ସସ୍ପେନ୍ସିଭ ଭିଟୋ ସବୁ ଜାଗା ଆମେ ଡିଟେଲ୍ସରେ ଡିସ୍କସନ୍ କରିଛେ. ୱିଥ୍ ରେସ୍ପେକ୍ଟ ଟୁ ହ୍ୱିଚ୍ ଅଫ୍ ଦ ଫଲୋଇଂ ବିଲ୍
ଭିଟୋ ପାୱାର କୋଉ କେସରେ ନାହିଁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେସରେ, ଯେତେବେଳେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେବ ସେତେବେଳେ ପ୍ରେସିଡେଣ୍ଟ କ'ଣ କରିପାରିବେନି, ଭିଟୋ ପାୱାର ୟୁଜ୍ କରିପାରିବେ ନାହିଁ, ପକେଟ୍ ଭିଟୋ ଯେଉଁଟା ଅଛି ୟୁଜ୍ କରିପାରିବେ ନାହିଁ। ବଟ୍ ଆମର ଯେଉଁ ମନି ବିଲ୍ ରହିଲା ବୋଥ୍ ହାଉ ସେଣ୍ଟର ଆଣ୍ଡ ଷ୍ଟେଟର, ସେତେବେଳେ ସେ ପକେଟ୍ ଭିଟୋ ୟୁଜ୍ କରିପାରିବେ। ଦ୍ୟାଟ୍ ମିନ୍ସ ସେ ଆଇଦର ଆସେଣ୍ଟ ଦେଇଦେବେ ନହେଲେ ନାହିଁ ତାକୁ ରଖିଦେବେ, କିନ୍ତୁ ରେକମେଣ୍ଡେସନ ପାଇଁ ପଠେଇ ପାରିବେନି ଆଉ ଥରେ, ଏଇଟା ବି ମନେ ରଖିବେ, ବୁଝିଲା। ସୋ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ ବିଲ୍ ଅଛି ସେଥିରେ ସେ ତାଙ୍କର କୌଣସି ଭିଟୋ ପାୱାର ନାହିଁ। ଆଣ୍ଡ ଏଇ ଯେଉଁ କେସ୍ ଅଛି ନା, ଏଇ ଷ୍ଟେଟମେଣ୍ଟଟା, ଏଇ ଷ୍ଟେଟମେଣ୍ଟଟା ଆମର କାହିଁ ବନୁଛି ନା, 24th କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯେତେବେଳେ କରାହେଇଥିଲା ସେତେବେଳେ ପ୍ରେସିଡେଣ୍ଟଙ୍କ ଠାରୁ ଏଇ ଯେଉଁ ପାୱାର ଅଛି ନା, ଏ ପାୱାରଟାକୁ ଛିଣ୍ଡା ନିଆଯାଇଥିଲା, କି ଆମେ ତାଙ୍କୁ ନେଇଯାଇଥିଲେ ତାଙ୍କ ଠାରୁ ଛିଣ୍ଡେଇକି, କି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବିଲ୍ ଯେଉଁଟା ଅଛି ସେଥିରେ ତାଙ୍କର କୌଣସି ବି ଭିଟୋ ପାୱାର ରହିବ ନାହିଁ। ତ ଆ ଭିତରୁ କେଉଁଟା ଠିକ୍ ଅଛି, ଦ୍ୟାଟ୍ ଇଜ୍ ସି ଓନ୍ଲି ଇଜ୍ ଦ କରେକ୍ଟ ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଡିସ୍କ୍ରିସନାରୀ ପାୱାର ଅଫ୍ ଦ ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ। ଡିସ୍କ୍ରିସନାରୀ ମାନେ ଆମେ ଡିସ୍କସନ୍ କରିଥିଲେ କି ମନ ଇଚ୍ଛା ଯେଉଁ ପାୱାର ତାଙ୍କ ପାଖରେ ସେ ନିଜେ ଆପ୍ଲିକେବୁଲ କରିପାରିବେ। ତ ଏଇଟା ଦୁଇଟା ଥାଏ, ଗୋଟେ ହେଲା କ'ଣ କନଷ୍ଟିଟ୍ୟୁସନାଲ ଡିସ୍କ୍ରିସନାରୀ, ଆଉ ଗୋଟେ ହେଲା ସିଚୁଏସନାଲ ଡିସ୍କ୍ରିସନାରୀ। ତ କ'ଣ ଅଛି ତାଙ୍କର ଡିସ୍କ୍ରିସନାରୀ ପାୱାର, ସେଣ୍ଡିଂ ଏ ରିପୋର୍ଟ ଟୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଫର୍ ଇମ୍ପୋଜିଂ ପ୍ରେସିଡେଣ୍ଟ ରୁଲ, ଦିସ୍ ଇଜ୍ କରେକ୍ଟ। ଆମର ଯେଉଁ 356ରେ ସେ କ'ଣ କରିପାରିବେ, ଗୋଟେ ରିପୋର୍ଟ ପଠେଇ ପାରିବେ ପ୍ରେସିଡେଣ୍ଟକୁ, କି ଗୋଟେ ଷ୍ଟେଟ୍ରେ ଆମେ ପ୍ରେସିଡେଣ୍ଟ ରୁଲ୍ ଲଗେଇବା ବୋଲି। ତ ସେଇଟା ତାଙ୍କର ଡିସ୍କ୍ରିସନାରୀ ପାୱାର। ସିକ୍ ଇନଫର୍ମେସନ୍ ଫ୍ରମ୍ ଚିଫ୍ ଜଷ୍ଟିସ୍, ସରି ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ୱିଥ୍ ରିଗାର୍ଡ ଟୁ ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ଲେଜିସ୍ଲେଟିଭ୍ ମ୍ୟାଟର ଅଫ୍ ଦ ଷ୍ଟେଟ୍, ଦିସ୍ ଇଜ୍ ଅଲ୍ସୋ କରେକ୍ଟ। ସେ କ'ଣ କରିପାରିବେ, ଇନଫର୍ମେସନ୍ ମାଗିପାରିବେ ଆଡମିନିଷ୍ଟ୍ରେଟିଭ୍ ରିଫର୍ମ ବା ଲେଜିସ୍ଲେଟିଭ୍ ମ୍ୟାଟରରେ ଯାହା ବି ଜିନିଷ ହେଉଛି, କାହାଠାରୁ ନା ଚିଫ୍ ମିନିଷ୍ଟରଙ୍କ ଠାରୁ। ସୋ ବୋଥ୍ ଆର୍ କରେକ୍ଟ ହିଅର୍। ଆଣ୍ଡ ଏଇ ଯେଉଁ ଦୁଇଟା ଅଛି, ଏ ଦୁଇଟା ହେଲା କ'ଣ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଟମେଣ୍ଟ, ଏଇଟା ଆମର କନଷ୍ଟିଚ୍ୟୁସନାଲ ଡିସ୍କ୍ରିସନାରୀ, କାହାର ନା ଗଭର୍ଣ୍ଣମେଣ୍ଟଙ୍କ, ଗଭର୍ଣ୍ଣରଙ୍କର। ଓକେ, ହୁ ଏମଂ ଦ ଫଲୋଇଂ ଆର୍ ଇନଭଲ୍ଭ ଇନ୍ ଦ ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ଏଗେନ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍, ବା ବହୁତ ଥର ଆମେ ଏ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଛେ, ସୋ ଦ୍ୟାଟ୍ ଆପଣଙ୍କର ରିଭିଜନ୍ ବି ହେଇଯିବ ଆଣ୍ଡ ଏକ୍ଜାମ୍ରେ ଆକୁ ଭୁଲ କରିବେନି। କିଏ କରିପାରିବେ, ଦ ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ବୋଥ୍ ହାଉସ୍ ଅଫ୍ ଦ ପାର୍ଲାମେଣ୍ଟ, ଦ୍ୟାଟ୍ ଇଜ୍ କରେକ୍ଟ। ଇଲେକ୍ଟେଡ୍ ମେମ୍ବର୍ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଅଫ୍ ଷ୍ଟେଟ୍, ଦ୍ୟାଟ୍ ଇଜ୍ ଅଲ୍ସୋ କରେକ୍ଟ। ନୋମିନେଟେଡ୍ ମେମ୍ବର୍ ଅଫ୍ ବୋଥ୍ ହାଉସ୍ ଅଫ୍ ପାର୍ଲାମେଣ୍ଟ, ଦିସ୍ ଇଜ୍ ରଙ୍ଗ। କ'ଣ, କାହିଁକି ନା ଆମେ ନୋମିନେଟେଡ୍ ମେମ୍ବର୍କୁ କ'ଣ କରିବେନି, ପାର୍ଟିସିପେଟ୍ କରେଇବାନି। ବଟ୍ ଏଠି ଯଦି ଆମର ଆସିଥାନ୍ତା ଭାଇସ୍ ପ୍ରେସିଡେଣ୍ଟ ତାହେଲେ ଠିକ୍ ହେଇଥାନ୍ତା। ତ ଏଇଟା ଭୁଲ ହେଇଗଲା, 1-2 ଆମର ଓନ୍ଲି କରେକ୍ଟ ଅଛି ଏଥିରେ। ଆଣ୍ଡ ଏଠି ଆପଣ ମନେ ରଖିବେ, ଆଉ କିଏ ପାର୍ଟିସିପେଟ୍ କରିପାରିବେ, ଦ୍ୟାଟ୍ ଇଜ୍ ୟୁଟି ବି ପାର୍ଟିସିପେଟ୍ କରିପାରିବେ। ଓକେ, ୟୁନିଅନ୍ ଟେରିଟରି ଯେଉଁଟା ଅଛି ୟୁଟି, କିଏ କିଏ ନା, ଦିଲ୍ଲୀ ଆଣ୍ଡ ପୁଡୁଚେରୀ, ଏମାନେ ବି ପାର୍ଟିସିପେଟ୍ କରିପାରିବେ। ୱିଥ୍ ରେସ୍ପେକ୍ଟ ଟୁ ଲୋକସଭା, ପ୍ରେସିଡେଣ୍ଟ କ୍ୟାନ୍ ଏକ୍ସରସାଇଜ୍ ୱିଥ୍ ଦ ଫଲୋଇଂ ପାୱାର। ତ ପ୍ରେସିଡେଣ୍ଟ କ'ଣ କରିପାରିବେ ଲୋକସଭାରେ, ସମନ୍ କରିପାରିବେ, ଦ୍ୟାଟ୍ ଇଜ୍ କରେକ୍ଟ। ପ୍ରୋରୋଗ ବି କରିପାରିବେ, ଦ୍ୟାଟ୍ ଇଜ୍ କରେକ୍ଟ। ଆର୍ଜନ୍ କରିପାରିବେନି, କାହିଁକିନା ଯେଉଁ ଆର୍ଜନ୍ମେଣ୍ଟ ଅଛି ସେଇଟା ଆମର କିଏ କରନ୍ତି, ଦ୍ୟାଟ୍ ଇଜ୍ ସ୍ପିକର୍ ଅଫ୍ ଦ ଲୋକସଭା, ସ୍ପିକର୍ ଅଫ୍ ଲୋକସଭା। ଅଲଦୋ ଏଇଟାକୁ ଆମେ ଫର୍ଦର ବି ଡିସ୍କସନ୍ କରିବା କି ସମନ୍ କ'ଣ, ପ୍ରୋରୋଗ କ'ଣ, ଆର୍ଜନ୍ କ'ଣ, ଯେତେବେଳେ ଆମେ ପାର୍ଲାମେଣ୍ଟ ପଢ଼ିବା, ରାଇଟ୍। ପାର୍ଲାମେଣ୍ଟଟା ବହୁତ ବଡ଼ ଚାପ୍ଟରଟା ଅଛି ଆଣ୍ଡ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ସେଥିରୁ 2-3 କ୍ୱେଶ୍ଚିନ୍ ଯାହା ହେଲେ ବି ଦେଖିବାକୁ ମିଳିବ। ସୋ ସେତେବେଳେ ଆମେ ଡିସ୍କସନ୍ କରିବା ସମନ୍ କାହାକୁ କହୁଛେ, ପ୍ରୋରୋଗ କାହାକୁ କହୁଛେ। ବଟ୍ ଫର୍ ଦ ଟାଇମିଂ ପ୍ରେସିଡେଣ୍ଟ କେସ୍ରେ ମନେ ରଖିବେ, ସେ ଆର୍ଜନ୍ କରିପାରିବେନି ଆଣ୍ଡ ଡିଜଲ୍ଭ କରିପାରିବେ କାହାକୁ, ଲୋକସଭାକୁ। ବଟ୍ ଆମର ଯେଉଁ ରାଜ୍ୟସଭା ସେଇଟା ଡିଜଲ୍ଭ ହୁଏନି, କାହିଁକିନା ପର୍ମାନେଣ୍ଟ ହାଉସ୍ ସେଇଟା। ତ ଏଠି ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। 36 ନମ୍ବର କ୍ୱେଶ୍ଚିନ୍, ଇନ୍ ଦ ମ୍ୟାଟର ଅଫ୍ ଷ୍ଟେଟ୍ ଲେଜିସ୍ଲେଟିଭ୍ ଦ ପ୍ରେସିଡେଣ୍ଟ ମେ ଏକ୍ସରସାଇଜ୍ ଓନ୍ଲି ସସ୍ପେନ୍ସିଭ୍ ଭିଟୋ। କାହିଁକି ଓନ୍ଲି ସସ୍ପେନ୍ସିଭ୍ ଭିଟୋ, କାହିଁକି ପକେଟ୍ ଭିଟୋ ୟୁଜ୍ କରିପାରିବେ? ତ ଏଇଟା ତ ଆମର କ'ଣ ହେଇଗଲା, ଭୁଲ ହେଇଗଲା। ମେ ୱିଥହୋଲ୍ଡ ଆସେଣ୍ଟ ଟୁ ଏନି ବିଲ୍ ରିଜର୍ଭ ଫର୍ ହିଜ୍ କନ୍ସିଡରେସନ୍ ଏକ୍ସେପ୍ଟ ମନି ବିଲ୍। ନାଇଁ, ମନି ବିଲ୍କୁ ବି ସେ କ'ଣ କରିପାରିବେ ନା, ୱିଥହୋଲ୍ଡ କରିପାରିବେ ଯଦି ସେ ଚାହିଁବେ, ତାହେଲେ ମନି ବିଲ୍କୁ ବି ୱିଥହୋଲ୍ଡ କରିପାରିବେ। ଆମେ ଦେଖିଥିଲେ କି ତାଙ୍କ ପାଖରେ ପକେଟ୍ ଭିଟୋ ଅଛି, ସେଠି ପକେଟ୍ ଭିଟୋ ୟୁଜ୍ କରିପାରିବେ। ଦ୍ୟାଟ୍ ମିନ୍ସ ସେ ଆଇଦର ଆସେଣ୍ଟ ଦେବେ ନହେଲେ ରଖିଦେବେ ନିଜ ପାଖରେ। ୱିଥହୋଲ୍ଡ ହିଜ୍ ଆସେଣ୍ଟ ଟୁ ଏନି ବିଲ୍ ରିଜର୍ଭ ଫର୍ ହିଜ୍ କନ୍ସିଡରେସନ୍, ୱିଥହୋଲ୍ଡ କରିପାରିବେ, ଦିସ୍ ଇଜ୍ କରେକ୍ଟ। ସୋ ଆମକୁ କରେକ୍ଟ ଆନ୍ସର୍ ମିଳିଗଲା। ଡାଇରେକ୍ଟଲି ଡିସଆଲାଉ ଏନି ବିଲ୍ ହୁଇଚ୍ ଇଜ୍ କନ୍ସିଡର୍ ଆଣ୍ଟିନ୍ୟାସନାଲ, ଏଭଳିଆ କୌଣସି ଜିନିଷ ନାହିଁ, ଆଣ୍ଟିନ୍ୟାସନାଲ ଭଳିଆ କୌଣସି ଜିନିଷ ନାହିଁ। ତ ବେଳେବେଳେ କ୍ୱେଶ୍ଚିନ୍ରେ ଏଇଭଳିଆ ଆପଣଙ୍କୁ ଦେଇକି, ଏଇଭଳିଆ ୱାର୍ଡ଼ ଦେଇକି ଆପଣଙ୍କୁ କନଫ୍ୟୁଜ୍ ବି କରିପାରିବ, ଠିକ୍ ଅଛି ନା ନାହିଁ। ସୋ ସେଥିପାଇଁ ବି ପ୍ରିପେୟାର ରହିବେ। ୱିଥ୍ ରିଗାର୍ଡ ଟୁ ଅଫିସ୍ ଅଫ୍ ପ୍ରେସିଡେଣ୍ଟ, କନ୍ସିଡର୍ ଦ ଫଲୋଇଂ ଷ୍ଟେଟମେଣ୍ଟ, ଓଥ୍ ଅଫ୍ ଅଫିସ୍ ଅଫ୍ ପ୍ରେସିଡେଣ୍ଟ ଇଜ୍ ଆଡମିନିଷ୍ଟର୍ଡ ବାଇ ସିଜିଆଇ। ଓକେ, ଓଥ୍ କାହାକୁ ଦିଅନ୍ତି, ସିଜିଆଇକୁ ଦିଅନ୍ତି, ଦିସ୍ ଇଜ୍ କରେକ୍ଟ। ପ୍ରେସିଡେଣ୍ଟ କାହାକୁ ଦେଲେ ଓଥ୍, ସିଜିଆଇକୁ, ରାଇଟ୍। ଦେନ୍ ପ୍ରେସିଡେଣ୍ଟ ଆଡ୍ରେସେସ୍ ରେଜିଗ୍ନେସନ୍ ଲେଟର୍ ଟୁ ସିଜିଆଇ, ଦିସ୍ ଇଜ୍ ଇନ୍କରେକ୍ଟ। କାହିଁକିନା ରେଜିଗ୍ନେସନ୍
ଏଇଟା ଆମର ଓଥ୍ ଦେଲେ ସିଜିଆଇକୁ, କିନ୍ତୁ ରେଜିଗ୍ନେସନ୍ ଯେଉଁଟା ଅଛି ସେଇଟା ଦେବେ କାହାକୁ, ଦ୍ୟାଟ୍ ଇଜ୍ ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ତ ଏଇଟା ତ ଭୁଲ ହେଇଗଲା, ଷ୍ଟେଟମେଣ୍ଟ ସେକେଣ୍ଡ ଷ୍ଟେଟମେଣ୍ଟଟା ଭୁଲ ହେଇଗଲା। ଏ ଗଭର୍ଣ୍ଣର କ୍ୟାନ୍ ନଟ୍ କଣ୍ଟେକ୍ସଟ୍ ଦ ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଦିସ୍ ଇଜ୍ ଏଗେନ୍ ଇନକରେକ୍ଟ। କାରଣ ଯଦି ଜଣେ ଗଭର୍ଣ୍ଣର ଅଛନ୍ତି ସେମାନେ ଚାହିଁଲେ ପ୍ରେସିଡେଣ୍ଟର ସିଟ୍ ପାଇଁ ସେ ଲଢ଼ି ପାରିବେ। ତ ଥାର୍ଡ ନମ୍ବର ଷ୍ଟେଟମେଣ୍ଟ ବି ରଙ୍ଗ ହେଇଗଲା, ସେ ହିସାବରେ ଆମର ଏ ହେଇଯିବ ରାଇଟ୍ ଆନ୍ସର। 38 ନମ୍ବର କ୍ୱେଶ୍ଚନ୍, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟ ଇଜ୍ ଆର୍ କରେକ୍ଟ ରିଗାର୍ଡିଂ ରିଜର୍ଭେସନ୍ ଅଫ୍ ଏ ବିଲ୍ ବାଇ ଦ ଗଭର୍ଣ୍ଣର ଫର୍ ରିକନସିଡରେସନ୍ ଅଫ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କ ପାଇଁ ଗଭର୍ଣ୍ଣର କ'ଣ କରିପାରିବେ, ଗୋଟେ ବିଲ୍କୁ ରିଜର୍ଭ କରିକି ରଖିପାରିବେ, ଯେଉଁଟାକି ଆମର ଡିସ୍କ୍ରିସନାରୀ ପାୱାର ପଢ଼ିଥିଲେ ଆମେ। ଗଭର୍ଣ୍ଣର କ୍ୟାନଟ୍ ରିଜର୍ଭ ମନି ବିଲ୍ ଫର୍ ଦ କନସଲିଡେସନ୍ ଅଫ୍ ଦ ପ୍ରେସିଡେଣ୍ଟ, ଦିସ୍ ଇଜ୍ ଏଗେନ୍ ଇନକରେକ୍ଟ। କାହିଁକିନା ଆମେ ଜାଣିଛେ ମନି ବିଲ୍ କେସ୍ରେ ବି ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଅଛି, ସେ କ'ଣ କରିପାରିବେ, ତାଙ୍କର ପକେଟ୍ ଭିଟୋ ୟୁଜ୍ କରିପାରିବେ, ବୁଝିଲା। ଦ ଗଭର୍ଣ୍ଣର୍ସ ଆସେଣ୍ଟ ଇଜ୍ ନୋ ଲଙ୍ଗର୍ ରିକ୍ୱାର୍ଡ଼ ୱାନ୍ସ ବିଲ୍ ଇଜ୍ ରିଜର୍ଭଡ଼, ଦିସ୍ ଇଜ୍ ଏଗେନ୍ କରେକ୍ଟ। ଯଦି ଗଭର୍ଣ୍ଣର୍ ଥରେ କ'ଣ କରିଦେଲେ, ପାସ୍ କରିଦେଲେ ବା ରଖିଦେଲେ ବିଲ୍ଟା କାହା ପାଇଁ, ପ୍ରେସିଡେଣ୍ଟଙ୍କ ପାଇଁ, ତାପରେ ଗଭର୍ଣ୍ଣର୍ଙ୍କ ଯେଉଁ ଆସେଣ୍ଟ ଅଛି ସେଇଟା ଦରକାର ନାହିଁ ଆଗକୁ। ଇଟ୍ସ ଓବ୍ଲିଗେଟରୀ ଫର୍ ଗଭର୍ଣ୍ଣର୍ ଟୁ ରିଜର୍ଭ ଏ ବିଲ୍ ଇଫ୍ ଏଣ୍ଡେଜର୍ଡ଼ ଦ ପୋଜିସନ୍ ଅଫ୍ ହାଇକୋର୍ଟ, ଏଇଟା ଏଗେନ୍ କରେକ୍ଟ ଅଛି। ଆମେ ଦେଖିଥିଲେ ଗଭର୍ଣ୍ଣର୍ କେତେବେଳେ ରଖିପାରିବେ ବିଲ୍ଟାକୁ, ଯଦି ସେ ପର୍ଟିକୁଲାର ଷ୍ଟେଟ୍ର ହାଇକୋର୍ଟ ଉପରେ କିଛି ଏଣ୍ଡେଜର୍ ପୋଜିସନ୍କୁ ପକାଉଛି, ଦ୍ୟାଟ୍ ମିନ୍ସ ତାଙ୍କର ଯେଉଁ ବିଲ୍ ଅଛି ସେ ବିଲ୍ ଦ୍ୱାରା କ'ଣ ହେଉଛି ନା ହାଇକୋର୍ଟର ପୋଜିସନ୍ଟା କ'ଣ ହେଉଛି ଆମର ଖରାପ ହେଉଛି, ତାହେଲେ ସେ ବିଲ୍ଟାକୁ ବି ସେ ରଖିପାରିବେନି। ତ ଏଥିରେ ଆମର କ'ଣ 2 and 3 ହେଇଗଲା, କରେକ୍ଟ, ସି ଇଜ୍ ଦ ରାଇଟ୍ ଆନ୍ସର। ଦେନ୍ 39 ନମ୍ବର କ୍ୱେଶ୍ଚନ୍, ଆକର୍ଡିଂ ଟୁ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ପ୍ରେସିଡେଣ୍ଟ କ୍ୟାନ୍ ବି ଇମ୍ପିଚ୍ଡ ଫର୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ରିଜନ୍। ଆମେ ଇମ୍ପିଚ୍ମେଣ୍ଟ ବିଷୟରେ ବି ପଢ଼ିଥିଲେ ଫାର୍ଷ୍ଟ ଷ୍ଟେଟମେଣ୍ଟରେ, ଆମେ ବା ଫାର୍ଷ୍ଟ କ୍ୱେଶ୍ଚିନ୍ରେ ହିଁ ମୁଁ ଆପଣଙ୍କୁ କହିଥିଲି କି ଯେଉଁ କ୍ୱେଶ୍ଚିନ୍ ଅଛି ଏଇ କ୍ୱେଶ୍ଚିନ୍ରୁ ବି ଆଉ ଗୋଟେ କ୍ୱେଶ୍ଚିନ୍ ବନିପାରିବ। ସୋ ଇମ୍ପିଚ୍ମେଣ୍ଟ ଆମର କେଉଁ କେସ୍ରେ ହେଇପାରିବ, ଓନ୍ଲି ଇନ୍ କେସ୍ ଅଫ୍ ଭାଇଲେସନ୍ ଅଫ୍ କନଷ୍ଟିଟ୍ୟୁସନ୍, ଏ ଇନ୍ସଲ୍ଭେନ୍ସି ଆଣ୍ଡ ମିସ୍ବିହେଭିଅର୍ ଏଭଳିଆ କୌଣସି ଜିନିଷ ନାହିଁ, ତ ସେଥିପାଇଁ 3 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଦେନ୍ 40 ନମ୍ବର କ୍ୱେଶ୍ଚିନ୍, ଏଇଟା ହେଲା ପୋଷ୍ଟ, ଆଉ ଏଇଟାକୁ କିଏ ଆଡମିନିଷ୍ଟ୍ରେଟ ଓଥ୍ କାହାକୁ କିଏ ଦିଅନ୍ତି। ଓକେ, ପ୍ରେସିଡେଣ୍ଟକୁ ତ ଆମେ ଦେଖିଲେ ସିଜିଆଇ ଦିଅନ୍ତି, ତ ଭାଇସ୍ ପ୍ରେସିଡେଣ୍ଟ ହେବନି, ଭାଇସ୍ ପ୍ରେସିଡେଣ୍ଟକୁ ସିଜିଆଇ ଦିଅନ୍ତି, ଦିସ୍ ଇଜ୍ ଏଗେନ୍ ଇନକରେକ୍ଟ। କାହିଁକିନା ଭାଇସ୍ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ ଦେବେ କ'ଣ, ଓଥ୍ ଦେବେ, ଗଭର୍ଣ୍ଣର୍କୁ ପ୍ରେସିଡେଣ୍ଟ ଦିଅନ୍ତି, ଦିସ୍ ଇଜ୍ କରେକ୍ଟ। ଓକେ, ଗଭର୍ଣ୍ଣର୍କୁ ବି ପ୍ରେସିଡେଣ୍ଟ ଦିଅନ୍ତିନି, କାହିଁକିନା ଗଭର୍ଣ୍ଣର୍କୁ ଦେବେ କି, ଗୋଟେ ଷ୍ଟେଟ୍କୁ ଆପଏଣ୍ଟ ହେଇକି ଯିବେ ନା, ଯଦି ଷ୍ଟେଟ୍କୁ ଯିବେ ତାହେଲେ ସେ ଷ୍ଟେଟ୍ର ଯେଉଁ ହାଇକୋର୍ଟ ଅଛି ସେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଥିବେ ସିଏ ତାଙ୍କୁ କ'ଣ ଦେବେ ନା ଓଥ୍ ଦେବେ ଏଠି। ତ ଏ କେସ୍ରେ ଆମର କୌଣସିଟା ବି ଠିକ୍ ନାହିଁ, ନନ୍ ଅଫ୍ ଦ ଏବଭ୍ ଇଜ୍ ଦ ରାଇଟ୍ ଆନ୍ସର ହିଅର୍। ଓକେ, 41, ଦ ଗଭର୍ଣ୍ଣର କ୍ୟାନ୍ ଅଲ୍ସୋ ରିଜର୍ଭ ଏ ବିଲ୍ ଇଫ୍ ଇଟ୍ ଇଜ୍ ଅଫ୍ ଦ ଫଲୋଇଙ୍ଗ ନେଚର୍, ଅପୋଜ୍ଡ ଡିପିଏସ୍ପିକୁ ଅପୋଜ୍ କରିଥିବ, ଦ୍ୟାଟ୍ ଇଜ୍ କରେକ୍ଟ, ଏଗେନ୍ସ ଦ ଲାର୍ଜ ଇଣ୍ଟରେଷ୍ଟ ଅଫ୍ ଦ କଣ୍ଟ୍ରି, କରେକ୍ଟ, ଗ୍ରେଭ୍ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ଦ୍ୟାଟ୍ ଇଜ୍ ଅଲ୍ସୋ କରେକ୍ଟ। ଏସବୁ କେସ୍ରେ ଗଭର୍ଣ୍ଣର ରିଜର୍ଭ କରିପାରିବେ ବିଲ୍ଟାକୁ ପ୍ରେସିଡେଣ୍ଟଙ୍କ ପାଇଁ। 42 ନମ୍ବର କ୍ୱେଶ୍ଚନ୍, ବିଫୋର୍ ଏଣ୍ଟରିଂ ଅପନ୍ ହିଜ୍ ଅଫିସ୍ ଦ ଗଭର୍ଣ୍ଣର ହାଜ୍ ଟୁ ମେକ୍ ଆଣ୍ଡ ଡେସ୍କ୍ରାଇବ୍ ଟୁ ଆନ୍ ଓଥ୍ ଆଣ୍ଡ ଆଫିମେସନ୍, ଇନ୍ ହିଜ୍ ଓଥ୍ ଦ ଗଭର୍ଣ୍ଣର ସ୍ୱେସ୍ ୱାର୍ଡ, ଗଭର୍ଣ୍ଣର କାହାକୁ ଓଥ୍ ଦେବେ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ହାଇକୋର୍ଟ ଅଛି କନ୍ସର୍ନ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଅଛି ତାଙ୍କୁ ଓଥ୍ ଦିଅନ୍ତି। ଓକେ, ତ ସେଥିରେ ସେ କ'ଣ କହିଥିବେ ନା, ଟୁ ଫେଥଫୁଲି ଏକ୍ଜିକ୍ୟୁଟ୍ ଦ ଅଫିସ୍, ଟୁ ପ୍ରିଜର୍ଭ ପ୍ରୋଟେକ୍ଟ ଆଣ୍ଡ ଡିଫେଣ୍ଡ ଦ କନ୍ଷ୍ଟିଟ୍ୟୁସନ୍ ଆଣ୍ଡ ଦ ଲ, ଏଗେନ୍ ଏଇଟା ବି କରେକ୍ଟ, ଟୁ ଡିଭୋଟ୍ ହିମ୍ସେଲ୍ଫ ଟୁ ଦ ସର୍ଭିସ୍ ୱେଲ୍ବିଙ୍ଗ୍ ଅଫ୍ ଦ ପିପୁଲ୍ ଅଫ୍ ଦ ଷ୍ଟେଟ୍, ଦିସ୍ ଇଜ୍ ଏଗେନ୍ କରେକ୍ଟ। ତ ଏଠି ଅଲ୍ ଅଫ୍ ଦ ଏବଭ୍ ଆର୍ ଦ କରେକ୍ଟ ଆନ୍ସର୍ ହିଅର୍, ଡି ହେଇଯିବ ରାଇଟ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍, ଆଣ୍ଡ ଦିସ୍ ଇଜ୍ ଆୱାର ଲାଷ୍ଟ କ୍ୱେଶ୍ଚିନ୍, ରାଇଟ୍। ତ ଆମେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କଲେ ପ୍ରେସିଡେଣ୍ଟଙ୍କର, ଆମର ରହିଲା କେମିତି ଟୋଟାଲ 63 କ୍ୱେଶ୍ଚିନ୍ସ, ଆଣ୍ଡ ୟୁ କ୍ୟାନ୍ ଗେଟ୍ ଇଟ୍ ଫ୍ରମ୍ ଦ ଟେଲିଗ୍ରାମ ଚ୍ୟାନେଲ୍ ଆଜ୍ ଆଇ ହାଭ୍ ଟୋଲ୍ଡ ୟୁ, RBS ଓଡ଼ିଶାରେ। ଓକେ, ଆଣ୍ଡ ସେଇଟାକୁ ତୁମେ ପ୍ରାକ୍ଟିସ୍ କରିପାରିବ, ଆଣ୍ଡ ଯାହା ବି ଡାଉଟ୍ ଅଛି ୟୁ କ୍ୟାନ୍ ଡାଇରେକ୍ଟଲି ଆସ୍କ ମି ଦ ଡାଉଟ୍। କନ୍ସିଡର୍ ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟ ଏବାଉଟ୍ ଦ ଲେଜିସ୍ଲେଟିଭ୍ ପାୱାର ଅଫ୍ ଦ ପ୍ରେସିଡେଣ୍ଟ, ହି କ୍ୟାନ୍ ଆପଏଣ୍ଟ ଏନି ମେମ୍ବର ଅଫ୍ ଦ ଲୋକସଭା ଟୁ ପ୍ରିସାଇଡ୍ ଓଭର ଇଟ୍ସ ପ୍ରୋସିଡିଂ ୱେନ୍ ଦ ଅଫିସ୍ ଅଫ୍ ଦ ବୋଥ୍ ସ୍ପିକର୍ ଆଣ୍ଡ ଡେପୁଟି ସ୍ପିକର୍ ଭ୍ୟାକେଣ୍ଟ, ଦିସ୍ ଇଜ୍ କରେକ୍ଟ। ଯେତେବେଳେ ଲୋକସଭାରେ ପ୍ରେସିଡେଣ୍ଟ କ'ଣ କରିପାରିବେ, ଯେତେବେଳେ ଆମର ସ୍ପିକର୍ ନଥିବେ କିମ୍ବା ଡେପୁଟି ସ୍ପିକର୍ ନଥିବେ ଲୋକସଭା ପାଇଁ, ତାଙ୍କର ଯେଉଁ ଡେ ଟୁ ଡେ ଲାଇଫ୍ ବା ଆମର କହିପାରିବା ଲୋକସଭାର ପ୍ରୋସିଡିଂ ଅଛି, ସେଥିପାଇଁ ପ୍ରେସିଡେଣ୍ଟ ଜଣଙ୍କୁ ଆପଏଣ୍ଟମେଣ୍ଟ କରିପାରିବେ। ବଟ୍ ଏଇଟା ଆମର ରାଜ୍ୟସଭା କେସ୍ରେ ହେଇପାରିବନି, ଠିକ୍ ଅଛି। ରାଜ୍ୟସଭା କେସ୍ରେ ସେମାନେ ସେ ଯେଉଁ ହାଉସ୍ ଅଛି ସେ ହାଉସ୍ରୁ ହିଁ ଜଣେ ଇଲେକ୍ଟ ହେବ, ଯଦି କିଏ ଚେୟାରମ୍ୟାନ୍ ନଥିବ କିମ୍ବା ଡେପୁଟି ଚେୟାରମ୍ୟାନ୍ ନଥିବ। ତ ଏଇଟା ଆମର ଭୁଲ ହେଇଗଲା, ଏଠି କରେକ୍ଟ କେଉଁଟା ହେଲା, ଦ୍ୟାଟ୍ ଇଜ୍ ଓନ୍ଲି ୱାନ୍ ଇଜ୍ ଦ କରେକ୍ଟ ଆନ୍ସର୍। ସୋ ଏହା ସହିତ ଆମର ସରିଗଲା କ'ଣ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଦେନ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସରିଯାଇଥିଲା,
डीपीएस भी सरीगला देन ता सहित आम फंडामेंटल ड्यूटीज भी सरी जाता तो एतक जो चैप्टर अच्छी पॉलीडी आमर कंप्लीट हो गला आर एमसीक्यू आम ऑलरेडी कंप्लीट कर सारे 1000 एमसीक्यू सीरीज रे यू कैन गो एंड वाच ऑल दिस वीडियोस इन द प्लेलिस्ट एंड ताको रिवाइज करूँ आपण एग्जाम में आपको बहुत ही हेल्प कर थैंक यू फॉर वाचिंग दिस वीडियो एंड डू सब्सक्राइब टू आवर चैनल जदि कंटेंट भल लगुच देन लाइक करूँ एंड शेयर विथ दोज पीपल हु नीड इट एंड वेयर ए हेलमेट व्हेन यू आर राइडिंग अ बाइक।